ପନିପରିବା ଓ ଖାଉଟି ସେବା ଯୋଗାଇଲେ ମା ବୃନ୍ଦାବତୀ ଉତ୍ପାଦକ ଗ୍ରୁପ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୁର ବ୍ଲକ ମଟିଆଭଟା ପଞ୍ଚାୟତ ପୁତୁଲା ମହୁଲଠାରେ ମା ବୃନ୍ଦାବତୀ ପନିପରିବା ଉତ୍ପାଦକ ଗ୍ରୁପ ମାଧ୍ୟମରେ ଗାଁ ଗାଁକୁ ପନିପରିବା ସୁଲଭ ମୂଲ୍ୟରେ ପହଞ୍ଚାଇବା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। COVID-19 କରୋନା ଭୂତାଣୁକୁ ନେଇ ସାରା ରାଜ୍ୟରେ ଲକ୍ଡାଉନ୍ ଥିବାବେଳେ ହାଟ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ମା ବୃନ୍ଦାବତୀ ଉତ୍ପାଦକ ଗ୍ରୁପ ସହାୟତାର ହାତ ବଢ଼ାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଖପ୍ରାଖୋଲ ବ୍ଲକ ଉନ୍ନୟନ ଅଧିକାରୀ ତରଣୀ ସୁନା ଶୁଭ ଉଦ୍ଘାଟନ କରିଥିବାବେଳେ ବିକଳ୍ପ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦାନ ଦେଇ କରୋନା ଭୂତାଣୁ ବିଷୟରେ ଅନେକ ସଚେତନ ବାର୍ତ୍ତା ଦେଇଥିଲେ। ଉକ୍ତ ଗ୍ରୁପଟି ବିକଳ୍ପ ଅନୁଷ୍ଠାନଙ୍କ ମାଧ୍ୟମରେ ଓଏଲ୍ଏମ୍ ବିଆର୍ଏଲ୍ଏଫ୍ ଓଆର୍ଏମ୍ଏଏସ୍ ସହାୟତାରେ ଗଠନ ହୋଇଥିବାବେଳେ ଗ୍ରୁପର ସଦସ୍ୟମାନେ ଉକ୍ତ ସହାୟତା ଅନୁଷ୍ଠାନମାନଙ୍କୁ ଧନ୍ୟବାଦ ଦେଇଥିଲେ ଏବଂ ଭ୍ରାମ୍ୟମାଣ ଚାରିଚକିଆ ଯାନ ଗାଁ ଗାଁକୁ ପନିପରିବା ଯୋଗାଇ ଦିଆଯାଇଥିଲା। ଓଏଲ୍ଏମ୍ ବିଆର୍ଏଲ୍ଏଫ୍ ଓଆର୍ଏମ୍ଏଏସ୍ ବିକଳ୍ପ ଅନୁଷ୍ଠାନ ତରଫରୁ ହାତ ଧୋଇବା ପାଇଁ ଗୋଟିଏ ଲେଖାଏଁ ଲାଇବଏ ସାବୁନ ଫ୍ରି ଯୋଗାଇ ଦିଆଯାଇଥିଲା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।